ପିଲାମାନେ ଆଜି ଓଡ଼ିଆ ବର୍ଣ୍ଣମାଳାର ଭାଗ 10ରେ ଶିଖିବା ତାଲବେଶ, ମୁଦ୍ନିଶ, ଦନ୍ତସ ଆଉ ହ। ତେବେ ମୁଁ କେମିତି ଲେଖୁଛି ଏବଂ ବର୍ଣ୍ଣମାଳା ଗୁଡ଼ିକୁ କେମିତି ମଡ଼ଉଛି ତୁମେମାନେ ଲକ୍ଷ୍ୟ କର। ଆସ ମୁଁ ଲେଖୁଛି ପ୍ରଥମେ ତାଲବେଶ, ତାପରେ ମୁଦ୍ନିଶ, ତାପରେ ଦନ୍ତସ, ତାପରେ ହ। ଲକ୍ଷ୍ୟ କର, ଏ ହେଉଛି କ'ଣ ନା ତାଲବେଶ, ଏ ହେଉଛି ମୁଦ୍ନିଶ ପେଟରେ ଗାର, ମୁଦ୍ନିଶ, ତାପରେ ଦନ୍ତସ, ଏ ହେଉଛି କ'ଣ ନା ଦନ୍ତସ, ତାପରେ ହ, ତାପରେ କ'ଣ ନା ହ। ଏ ହେଉଛି ତାଲବେଶ, ଏ ହେଉଛି ମୁଦ୍ନିଶ, ଏ ହେଉଛି ଦନ୍ତସ, ଏ ହେଉଛି ହ। ତେବେ ପିଲାମାନେ ଏଇଠି ଗୋଟେ ଲକ୍ଷ୍ୟ କର, ଆମେ ପ୍ରଥମେ ପ ଫ ବ ଭ ଶିଖିଥିଲେ ନା ନାହିଁ, ସେଇ ପଟା ଶିଖିଥିଲେ ନା ନାହିଁ। ତେଣୁ ସେଇମିତି ପ ଅବିକଳ ସେଇମିତି ପ ଲେଖିବା ଏବଂ ଯଦି ପେଟରେ ଗାର ଦେଇଦେବା ସେଟା ହେଇଯିବ ମୁଦ୍ନିଶ। ଜାଣିପାରିଲ? ତ ଆସ, ଏ ହେଉଛି କ'ଣ ନା ତାଲବେଶ, ଏ ହେଉଛି ମୁଦ୍ନିଶ, ଏ ହେଉଛି ଦନ୍ତସ, ଏ ହେଉଛି ହ। ତେବେ ତାଲବେଶକୁ କେମିତି ମଡ଼ାଯାଏ, ମୁଦ୍ନିଶକୁ କେମିତି ମଡ଼ାଯାଏ, ଦନ୍ତସକୁ କେମିତି ମଡ଼ାଯାଏ, ହକୁ କେମିତି ମଡ଼ାଯାଏ ତୁମେ ଲକ୍ଷ୍ୟ କର। ଏ ହେଉଛି କ'ଣ ନା ତାଲବେଶ, ଏ ହେଉଛି କ'ଣ ତାଲବେଶ, ଏ ହେଉଛି ମୁଦ୍ନିଶ, ଏ ହେଉଛି କ'ଣ ନା ଦନ୍ତସ, ତାପରେ ଏ ହେଉଛି ହ, ଏ ହେଉଛି ହ। ତାଲବେଶ, ମୁଦ୍ନିଶ, ଦନ୍ତସ ଆଉ ହ, ତାଲବେଶ, ମୁଦ୍ନିଶ, ଦନ୍ତସ ଆଉ ହ, ତାଲବେଶ, ମୁଦ୍ନିଶ, ଦନ୍ତସ, ହ। ପିଲାମାନେ ଏଠି ଲକ୍ଷ୍ୟ କର, ଆଉ ଥରେ ମୁଁ ମଡ଼ାଉଛି, ତୁମେମାନେ ଲକ୍ଷ୍ୟ କର। ତାଲବେଶ ହେଉଛି ତାଲବେଶ, ଏ ହେଉଛି ମୁଦ୍ନିଶ, ଏ ହେଉଛି ମୁଦ୍ନିଶ, ଏ ହେଉଛି କ'ଣ ନା ଦନ୍ତସ, ଏ ହେଉଛି ଦନ୍ତସ, ତାପରେ ଏ ହେଉଛି ହ, ଏ କ'ଣ ନା ହ। ଏ ହେଉଛି ତାଲବେଶ ବର୍ଣ୍ଣମାଳା, ଏ ହେଉଛି ମୁଦ୍ନିଶ ବର୍ଣ୍ଣମାଳା, ଏ ହେଉଛି ଦନ୍ତସ ବର୍ଣ୍ଣମାଳା, ଏ ହେଉଛି ହ ବର୍ଣ୍ଣମାଳା। ତେଣୁ ଏ ହେଉଛି ତାଲବେଶ, ଏ ହେଉଛି ମୁଦ୍ନିଶ, ଏ ହେଉଛି ଦନ୍ତସ ଆଉ ଏ ହେଉଛି ହ। ତାଲବେଶ, ମୁଦ୍ନିଶ, ଦନ୍ତସ, ହ। এই যে তালবেশ, মুদ্নিশ ଆଉ ଦନ୍ତସକୁ ଆମେ ଯେତେବେଳେ ବହି ପଢ଼ିବା ନା, ଏଗା ତିନୋଟିକୁ ସ ବୋଲି ପଢ଼ିବା। ତ ତାଲବେଶ, ମୁଦ୍ନିଶ, ଦନ୍ତସ, ହ, ତାଲବେଶ, ମୁଦ୍ନିଶ, ଦନ୍ତସ, ହ, ତାଲବେଶ, ମୁଦ୍ନିଶ, ଦନ୍ତସ, ହ, ତାଲବେଶ, ମୁଦ୍ନିଶ, ଦନ୍ତସ, ହ, ତାଲବେଶ, ମୁଦ୍ନିଶ, ଦନ୍ତସ, ହ। ଆଉ ଥରେ ପିଲାମାନେ ମୁଁ ମଡ଼ଉଛି, ତୁମେମାନେ ଲକ୍ଷ୍ୟ କର। ଏ ହେଉଛି କ'ଣ ନା ତାଲବେଶ, ଏ ହେଉଛି କ'ଣ ନା ତାଲବେଶ, ତାପରେ ଏ ହେଉଛି ମୁଦ୍ନିଶ, ପ ଲେଖି ପେଟରେ ଗାର ଦେଇଦେବା, ଏ ହେଉଛି ମୁଦ୍ନିଶ, ତାପରେ ଏ ହେଉଛି ଦନ୍ତସ, ଏ ହେଉଛି କ'ଣ ନା ଦନ୍ତସ, ତାପରେ ଏ ହେଉଛି ହ, ଏ ହେଉଛି କ'ଣ ନା ହ। ତାଲବେଶ, ମୁଦ୍ନିଶ, ଦନ୍ତସ, ହ, ତାଲବେଶ, ମୁଦ୍ନିଶ, ଦନ୍ତସ ଆଉ ହ। ଏ ହେଉଛି ତାଲବେଶ, ଏ ହେଉଛି ମୁଦ୍ନିଶ, ଏ ହେଉଛି ଦନ୍ତସ, ଏ ହେଉଛି ହ। ତେବେ ଆଉ ଥରେ ଡାକିବା ନା ତାଲବେଶ, ମୁଦ୍ନିଶ, ଦନ୍ତସ, ହ। ଆଉ ଥରେ ଲକ୍ଷ୍ୟ କର, ମୁଁ କେମିତି ମଡ଼ଉଛି ତୁମେମାନେ ଲକ୍ଷ୍ୟ କର। ଏ ହେଉଛି କ'ଣ ନା ଏ ହେଉଛି ତାଲବେଶ, ଏ ହେଉଛି ମୁଦ୍ନିଶ, ଏ ହେଉଛି ଦନ୍ତସ, ଏ ହେଉଛି କ'ଣ ନା ଦନ୍ତସ, ଏ ହେଉଛି ହ, ଏ ହେଉଛି କ'ଣ ନା ହ। ତେବେ ପିଲାମାନେ ମୁଁ ଜାଣିଗଲି ତୁମେମାନେ ନିଶ୍ଚିତ ଏହି ତାଲବେଶ, ମୁଦ୍ନିଶ, ଦନ୍ତସ ଆଉ ହକୁ ଶିଖିଯିବ। ତେବେ ଆମ ଏ ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା? ଯଦି ତୁମମାନଙ୍କୁ ଭଲ ଲାଗିଥିବ ଏହି ଚ୍ୟାନେଲଟାଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର ମଧ୍ୟ କରିବ।